ଲଭଲି କିଚେନ୍କୁ ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି। ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏଠି ଆସନ୍ତୁ, ଆଜି କରିବା ଭେଣ୍ଡି ବେସର। ଭେଣ୍ଡି ବେସର, ମୁଁ ଏଠି କିଛି ଭେଣ୍ଡିକୁ କାଟିକି ତାକୁ ଭାଜି ନେଇଯାଇଛି ଏବଂ ଏଠି ଆଳୁକୁ କାଟିକି ଭାଜି ନେଇଯାଇଛି। ଏବେ ଏଠି ଅଦା, ରସୁଣ, କିଛି ସୋରିଷ, ଜିରା ଏବଂ ଟମାଟରକୁ ବାଟି ଏଠି ତେଲରେ ବର୍ତ୍ତମାନ ମସଲାକୁ ଆମେ କଷିବା। ମସଲାଟି ଯେପର୍ଯ୍ୟନ୍ତ ଶୁଖିଲା ହେଇଯାଇଛି, ନାଲି ନାଲି ହେଇଯିବ, ସେ ପର୍ଯ୍ୟନ୍ତ କଷିବା। ବର୍ତ୍ତମାନ ଏଇ ଷ୍ଟେଜ୍ରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ, 1 ଚାମଚ ହଳଦୀ ଏବଂ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ତାପରେ ତାକୁ ଭଲ ଭାବରେ କଷିବା। ନାଲି ହେବା ପର୍ଯ୍ୟନ୍ତ ଆମେ କଷିବା ମସଲାଟି। ବର୍ତ୍ତମାନ ଏଥିରେ କିଛି ହୋମମେଡ଼୍ ଗରମ ମସଲା, ଆପଣ ଚାହିଁଲେ କିଣା ଗରମ ମସଲା ବି ପକାଇ ପାରିବେ। ଏଇଟା ମୁଁ ଯେହେତୁ ଘରେ ତିଆରି କରିଛି, ହୋମମେଡ଼୍ ଗରମ ମସଲା ଏଥିରେ କିଛି ଦେବା। ତାପରେ ତାକୁ ଘାଣ୍ଟି ଦେବା, କଷିବା ଯେପର୍ଯ୍ୟନ୍ତ ମସଲା ତେଲ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଆମେ ତାକୁ କଷିବା। ଦେଖନ୍ତୁ, ଏମିତି ନାଲି ନାଲି ହେଲା ପର୍ଯ୍ୟନ୍ତ ଆମେ ମସଲାଟାକୁ କଷିବା। ଏବେ ବର୍ତ୍ତମାନ ଆମ ମସଲାଟି କଷି ହେଇଗଲାଣି। ଏଥିରେ ଆମେ ଯେଉଁ ଭାଜି ରଖିଛେ ଆଳୁ, ସେ ଆଳୁକୁ ଦେବା। ଆଳୁକୁ ପକାଇ ସାରି ଅଳ୍ପ ପାଣି ଦେଇ ତାକୁ କଷିବା। ଭେଣ୍ଡି ଏଇ ଷ୍ଟେଜ୍ରେ କଷା ହେବନି, ଯେହେତୁ ଭେଣ୍ଡିଟା ନରମ ପରିବା, ତେଣୁକରି ଏ ଷ୍ଟେଜ୍ରେ ଆମେ ତାକୁ କଷିବା ନାହିଁ। ପ୍ରଥମେ ଆଳୁକୁ ଭଲ ଭାବରେ କଷିଦେବା ମସଲା ସହିତ। ତାକୁ ଆମେ କଷା ଭଳିଆ କରିପାରିବା ଏବଂ ଝୋଳ ଟାଇପ୍ର ବି କରିପାରିବା। ଡାଲି ଡାଲମା ନ ଯେଉଁମାନେ ନ ଖାଉଥିବେ, ତାକୁ ଝୋଳ କରିପାରିବେ, କଷା ଟାଇପ୍ର ବି ଖାଇପାରିବେ। ଏଥିରେ ମୁଁ ଲଙ୍କା, କଞ୍ଚା ଲଙ୍କା କିମ୍ବା ଶୁଖିଲା ଲଙ୍କା ଗୁଣ୍ଡ ବ୍ୟବହାର କରିନି। ଆପଣମାନେ ଚାହିଁଲେ ଏକ ଗୋଟେ ସ୍ପୁନ୍ ଆପଣ ଲଙ୍କା ଗୁଣ୍ଡ କିମ୍ବା କଞ୍ଚା ଲଙ୍କା କିମ୍ବା ଶୁଖିଲା ଲଙ୍କା ଦୁଇଟା ଆପଣ ବ୍ୟବହାର କରିପାରିବେ ନିଜ ସ୍ୱାଦ ଅନୁସାରେ। ଦେଖନ୍ତୁ, ଏବେ ବର୍ତ୍ତମାନ ଆଳୁଟା ଆମର କଷି ଆସିଲାଣି, କଷି ହେଇଗଲାଣି। ଏବେ ଏଥିରେ ଆମେ ପାଣି ଦେଇଦେବା। ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ଯଦି ଝୋଳ ରଖିବାକୁ ଚାହିଁବେ, ଗ୍ରେଭି ରଖିବାକୁ ଚାହିଁବେ, ତାହେଲେ ପାଣିଟାକୁ ଆପଣ ରଖିପାରିବେ ଅଧିକ, ନହେଲେ ଅଳ୍ପ ପାଣି ଦେବେ ଯାହାକୁ କଷା ଦରକାର। ମୋତେ ଏଠି ଝୋଳ ଆବଶ୍ୟକତା ଅଛି, ତେଣୁକରି ମୁଁ ଏଥିରେ 2 ତାଟିଆ, ଏଇଥିରେ ଯେଉଁ ଆପଣ ମସଲା ଜାର୍ ଦେଇଛନ୍ତି ସେଥିରେ 2 ମସଲା ଜାର୍ ମୁଁ ପାଣି ଦେଇଦେବି। ଏବେ ବର୍ତ୍ତମାନ ଆକୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମ ଏଇଠି ଦେଖନ୍ତୁ, ଝୋଳଟା ଫୁଟି ଆସିଲାଣି। ଏବେ ଏଇ ଷ୍ଟେଜ୍ରେ ଏ ଯେଉଁ ଆମେ ଭାଜି ରଖିଛେ ଭେଣ୍ଡି, ତାକୁ ସେଥିରେ ପକାଇବା। ବର୍ତ୍ତମାନ ଆକୁ ସେଥିରେ ପକାଇକି ଆକୁ 10-15 ମିନିଟ୍ ପାଇଁ ଫୁଟେଇବା, ମସଲାଟା ଭଲସେ ସିଝିବା ପର୍ଯ୍ୟନ୍ତ। ବର୍ତ୍ତମାନ ଷ୍ଟେଜ୍ରେ ମୁଁ ଏତିକି କନସିଷ୍ଟେନ୍ସି ରଖିବାକୁ ଚାହୁଁଛି ଝୋଳର। ଆପଣ ଆପଣଙ୍କ ହିସାବରେ ଆପଣଙ୍କ ଗ୍ରେଭିର କନସିଷ୍ଟେନ୍ସି ରଖିପାରିବେ। ବର୍ତ୍ତମାନ ଏଇ ଷ୍ଟେଜ୍ରେ ମୁଁ ଏଥିରେ କିଛି କଟା ଧନିଆ ପତ୍ର ଦେଇଦେଉଛି। ଦେଖନ୍ତୁ, ଏଇ ଷ୍ଟେଜ୍ରେ ମୁଁ ବର୍ତ୍ତମାନ ପକାଇଦେଲି ଏବଂ ଘାଣ୍ଟି। ଦେଖନ୍ତୁ, ଆଳୁଟା ମଧ୍ୟ ସିଝିଗଲାଣି, ତେଣୁକରି ତାମାନେ ଆମ ତରକାରୀଟି ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ପ୍ଲେଟ୍କୁ ସର୍ଭ କରିବା। ଦେଖନ୍ତୁ, ଏଠି ପ୍ରସ୍ତୁତ ହୋଇଗଲା ଆମର ଭେଣ୍ଡି ତରକାରୀ। ଦେଖନ୍ତୁ କେତେ ୟମି ଦେଖାଯାଉଛି ଆଉ ଟେଷ୍ଟରେ ମଧ୍ୟ ୟମି ଅଛି। ଆପଣ ଏହାକୁ ଘରେ ବନାନ୍ତୁ ଏବଂ ଖାଆନ୍ତୁ ଏବଂ କୁହନ୍ତୁ କେମିତି ଲାଗିଲା। ଆପଣ ତ ଭେଣ୍ଡି ଭଜା, ଭେଣ୍ଡି ସନ୍ତୁଳା ଏମିତି ଖାଇଥିବେ। ଭେଣ୍ଡି ବେସର କିମ୍ବା ଭେଣ୍ଡି ତରକାରୀ କରିକି ଖାଇଲେ କେମିତି ଲାଗୁଛି, ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ନମସ୍କାର।